ନମସ୍କାର ସାଙ୍ଗମାନେ, ଆପଣମାନେ ତ ୟୁଟ୍ୟୁବରେ ଏହା ହିଁ ସର୍ଚ୍ଚ କରୁଥିବେ କି ଫାର୍ଷ୍ଟ ଟାଇମ୍ କେମିତି ସେକ୍ସ କରିବି, ଫାର୍ଷ୍ଟ ଟାଇମ୍ କେମିତି ଝିଅ ସହିତ ଗେଇଁବି। ତାହେଲେ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହୁଛି। ଯେତେବେଳେ ଝିଅକୁ ଗୋଟେ ସିକ୍ରେଟ୍ ଜାଗାକୁ ନେଇଛନ୍ତି, ତାହେଲେ ତା ସହିତ ମିଠା ମିଠା କଥା ହୁଅ। ତା ସହିତ ମିଠା ମିଠା କଥା ହୁଅ ଓ ତା ପିଠିକୁ, ତା ପଛପଟ ପିଠିକୁ ଧୀରେ ଧୀରେ ଆଉଁସ। ତା ଅଣ୍ଟାରେ ହାତ ଦିଅ। ତା ପଛପଟ ବେକକୁ ଧୀରେ ଧୀରେ ହାତ ପକାଅ। ତାହେଲେ ସେ ଇଚ୍ଛା କରିବ। ତା ପାଖକୁ ଧୀରେ ଧୀରେ ଯାଅ, ତାହେଲେ ସେ ଇଚ୍ଛା କରିବ। ତାପରେ ତା ଓଠକୁ କିସ୍ କର। ତା ଓଠକୁ କିସ୍ କଲା ପରେ ଧୀରେ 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 କିସ୍ କରିବ, କିସ୍ କରି ଚାଲିବ। ସେ ଯେତେବେଳେ ଆଖିଟା ବନ୍ଦ କରିବ, ତା ଅଣ୍ଟାରେ ଆହୁରି ହାତ ଦେବ। ଆସ୍ତେ ଆସ୍ତେ ଦୁଧ ପାଖକୁ ନେଇକି ଆସିବ ତୁମ ହାତଟିକୁ। ତାପରେ ଧୀରେ ଧୀରେ ଦୁଧର ସେଇ ମନିଟାକୁ ଛୁଇଁବ। ତାପରେ ଆସ୍ତେ ଆସ୍ତେ ଦୁଧକୁ ଚିପିବ। ତାପରେ ସେ ଝିଅର ବହୁତ ଇଚ୍ଛା ହେବ କି ତୁମ ସାଙ୍ଗରେ ସେକ୍ସ କରିବା ପାଇଁ। ତାପରେ ଚାଲନ୍ତୁ, ତାପରେ ତାକୁ ଧୀରେ ଧୀରେ ତଳେ ଶୋଇବାକୁ ଚେଷ୍ଟା କରିବେ। ଚେଷ୍ଟା କରିଲା ପରେ ତା ଉପରେ ଶୋଇବେ। ତା ଉପରେ ଶୋଇକିରି ତାକୁ ପୁଣି ଥରେ କିସ୍ କରିବେ ତା ଓଠକୁ। ତା ଓଠକୁ କିସ୍ କଲା ପରେ ଆସ୍ତେ ଆସ୍ତେ ତା ଦୁଧଟିକୁ ଖାଇବେ। ତା ଦୁଧଟିକୁ ଖାଇଲା ପରେ ଆସ୍ତେ ଆସ୍ତେ ତା ବିଆରେ ହାତ ମାରିବେ। ତା ବିଆର ସେଇ ଭିତର ମନିଟାକୁ ହାତ ମାରିବେ। ତାପରେ ତୁମ ବାଣ୍ଡ ନେଇ ତା ବିଆ ଭିତରେ ଧୀରେ ଧୀରେ ପୁରେଇବେ। ତାପରେ ଦେଖନ୍ତୁ, ସେ ମଜାଟା ଆହୁରି ଭଲ ଲାଗିବ। ହଁ, ଯେତେବେଳେ ଫାର୍ଷ୍ଟ ଟାଇମ୍ ସେକ୍ସ କରୁଛନ୍ତି, ତାହେଲେ ତାକୁ ଧୀରେ ଧୀରେ କର। ଯେତେବେଳେ ସିଏ ଗୋଡ଼ ଟେକିବା ପାଇଁ ଆଦେଶ ଦେବ ବା ତମେ ଗୋଡ଼ ଟେକିକିରି ତାକୁ ଗେଉଁଛ, ତାହେଲେ ବହୁତ ଜୋର ଜୋରରେ ଗେଇବ। ଧୀରେ ଧୀରେ ଗେଇବନି, ବହୁତ ଜୋର ଜୋରରେ, ବହୁତ ଜୋର ଜୋରରେ ଗେଇବ। ବହୁତ ଅଧିକ ମାତ୍ରାରେ ତାକୁ ଗେହିବ। ଗେହିଲା ପରେ ତାକୁ ଆହୁରି ମଜା ଲାଗିବ। ତ ଚାଲନ୍ତୁ ଚାଲନ୍ତୁ, ଏମିତି ଆହୁରି ମଜା କରନ୍ତୁ। ଯଦି ବି ଆପଣଙ୍କ ପାଖରେ କିଛି ପ୍ରଶ୍ନ ଅଛି, ତାହେଲେ ମୋତେ ଭିଡ଼ିଓ ତଳେ କମେଣ୍ଟ କରି ଜଣେଇବେ। ତାହେଲେ ମୁଁ ଏମିତିକା ଭିଡ଼ିଓ ଆହୁରି ଆପଣମାନଙ୍କୁ ପାଖକୁ ପହଞ୍ଚେଇ ପାରିବି। ତ ଏଇ ଭିଡ଼ିଓଟି ଏତିକିରେ ହିଁ ଶେଷ କରୁଛି। ଚାଲନ୍ତୁ, ଆମେ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଫଳରେ ମୁଁ ଯେବେ ଅପଲୋଡ଼ କରିବି ଆପଣମାନଙ୍କୁ ପହଞ୍ଚିବ। ତ ଡେରି ନକରି ଚାଲନ୍ତୁ ବନ୍ଧୁମାନେ, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରିବେ। ଏମିତି ଭିଡ଼ିଓ ଜାଣିବା ପାଇଁ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ ଆଉ ଭିଡ଼ିଓଟି ଯେତେ ମାତ୍ରା ହେଉଛି ସେୟାର କରିଦେବେ। ତ ରହିଲି ସାଙ୍ଗମାନେ, ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ।